earlier been a teacher and a coordinator, and again she headed the Blossom School editorial board of the annual magazine Reflection. We amara Blossom School re 39th annual function hochi au taro celebration ra theme hochi swavalambana the new horizon. ଏଇଟା ବେସ୍ଡ ଅନ୍ ଆଜାଦି କା ଅମୃତ ମହୋତ୍ସବ, ଯେହେତୁ ଆମର 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଛି, ଆମେ ସେଲ୍ଫ ରିଲାଏଣ୍ଟ ଇଣ୍ଡିଆଟାକୁ ବେଶୀ ସେ ବିଷୟରେ ବେଶୀ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ସୋ ଦ୍ୟାଟ୍ ଏବେ ଆପଣ ଶୁଣୁଛନ୍ତି ସବୁବେଳେ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ଟା ଚାଲିଛି, ସେଇ ବିଷୟରେ ଆମେ ଅନ୍ୟ ସମସ୍ତଙ୍କୁ ଭିୱର୍ସମାନଙ୍କୁ ଆୱେୟାର କରିବାକୁ ଚାହୁଁଛୁ। ଏଇ ଆମର ଏଇ ପ୍ରୋଗ୍ରାମ ଥ୍ରୁରେ ଆମେ ଏଇ ମେସେଜ୍ଟାକୁ ରିଲେ କରୁଛୁ। महाराष्ट्र की पैठनी।